ଭୁଲରେ ବି ସୁଦ୍ଧା ଶରୀରର ଏହି ପାଞ୍ଚଟି ଅଙ୍ଗକୁ ଛୁଅନ୍ତୁ ନାହିଁ, ନଚେତ ଭୋଗିପାରନ୍ତି ଜଟିଳ ସମସ୍ୟା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ। ଅନେକ ଲୋକଙ୍କର ଅନେକ ବଦଭ୍ୟାସ ରହିଛି, ଯେପରି ବସି ବସି ଆଖି କାନ ନାକରେ ହାତ ପୁରାଇବା, ତାହାକୁ ମକଚିବା, ଛୁଇଁବା ଆଦି କାମ ବାରମ୍ବାର କରିଥାନ୍ତି। କିନ୍ତୁ ଆପଣ ହୁଏତ ଏହା ଜାଣିନଥିବେ, ଶରୀରର ଏମିତି କିଛି ଅଙ୍ଗ ରହିଛି ଯାହାକୁ ହାତରେ ଛୁଇଁବା ଉଚିତ ନୁହେଁ। ଏପରି କଲେ ଆପଣ ଗମ୍ଭୀର ରୋଗରେ ପଡ଼ିପାରନ୍ତି। ଆସନ୍ତୁ ଜାଣିବା ତାହା କେଉଁ ସବୁ ଅଙ୍ଗ ଯାହାକୁ ଛୁଇଁବା ଆପଣଙ୍କ ପାଇଁ ଭାରି ହୋଇ ପଡ଼ିପାରେ। 1. ଆଖି। କିଛି ଲୋକ ଆଖି ମକଚିଥାନ୍ତି, ଏହାଦ୍ୱାରା ଆଖି ବହୁତ ଜଲ୍ଦି ସଂକ୍ରମଣ ହୋଇଯାଇଥାଏ, କାରଣ ଆମ ଆଖି ବହୁତ ସେନ୍ସିଟିଭ୍ ହୋଇଥାଏ। ଆଖି ରଗଡ଼ିବା ବେଳେ ହାତ ଏବଂ ନଖରେ ଥିବା ଜୀବାଣୁ ସହଜରେ ଆଖିକୁ ପ୍ରବେଶ କରିଥାନ୍ତି। 2. ନାକ। ଅନେକ ସମୟରେ ଦେଖାଯାଏ ଲୋକେ ନାକରେ ଆଙ୍ଗୁଠି ଭର୍ତ୍ତି କରି ନାକ ସଫା କରିଥାନ୍ତି, କିନ୍ତୁ ଲୋକଙ୍କୁ ଏହା ଜଣାନଥାଏ ଯେ ସେମାନେ ନାକକୁ ସଫା ନୁହେଁ, ବରଂ ତାହାକୁ ଆହୁରି ଅପରିଷ୍କାର କରିଦିଅନ୍ତି। ଆପଣ ଆଙ୍ଗୁଠି ନାକ ଭିତରେ ପୁରାଇଲେ ଏହାଦ୍ୱାରା ନୋଜଲ୍ ଇନଫେକ୍ସନ୍ ଏବଂ ଫଙ୍ଗଲ୍ ଇନଫେକ୍ସନ୍ ହୋଇପାରେ। ଯଦି ଆପଣ ନାକ ସଫା କରିବାକୁ ଚାହୁଁଛନ୍ତି, ତାହେଲେ ସାନିଟାଇଜ୍ ଟିସ୍ୟୁ ବ୍ୟବହାର କରିପାରିବେ। 3. ମଳଦ୍ୱାର ବା ମୂତ୍ରଦ୍ୱାର। ଏହା ଶରୀରର ବହୁତ ସେନ୍ସିଟିଭ୍ ଜାଗା, ଏଠାରେ ବହୁ ମାତ୍ରାରେ ବ୍ୟାକ୍ଟେରିଆ ଥାଆନ୍ତି, ସେଠି ଅନ୍ୟ ଅଙ୍ଗ ଛୁଇଁବା ମାତ୍ରେ ସଂକ୍ରମଣ ବଢ଼ିଯାଇଥାଏ, ତେଣୁ କେବେ ବି ଏହାକୁ ହାତରେ ଛୁଇଁବାର ଭୁଲ କରନ୍ତୁ ନାହିଁ। 4. ମୁହଁ। ଆପଣ ମୁହଁରେ ହାତ ରଖୁଥିଲେ ଏବେଠୁ ସାବଧାନ ହୋଇଯାଆନ୍ତୁ, କାରଣ ହାତର ସ୍କିନ୍ରେ ବହୁତ ବ୍ୟାକ୍ଟେରିଆ ଥାଆନ୍ତି ଯାହାକି ଆପଣଙ୍କ ମୁହଁକୁ ଚାଲିଯାଇଥାନ୍ତି। 5. କାନ। ଅନେକ ଲୋକଙ୍କଠାରେ କାନ କେଞ୍ଚିବା ଭଳି ଖରାପ ଅଭ୍ୟାସ ରହିଥାଏ, କିନ୍ତୁ କେବେ ବି ଏପରି କରନ୍ତୁ ନାହିଁ, କାରଣ ଏମିତି କରିବା ବହୁତ ଭୟାନକ ହୋଇଥାଏ। ଅନେକବାର ଇନଫେକ୍ସନ୍ କାନ ଭିତରେ ଥିବା ଇୟର୍ କେନାଲ୍ ପର୍ଯ୍ୟନ୍ତ ପହଞ୍ଚିଯାଏ, ଯଦ୍ୱାରା ଆପଣଙ୍କ ସମସ୍ୟା ବଢ଼ିଯାଇଥାଏ।